सब्सक्राइब करूँ ओडिया ऑनलाइन चैनल को बेल आइकन को मध्य क्लिक करूँ जहाँफल प्रत्येक वीडियो सर्वप्रथम पाइपे। हरिओम फ्रेंड्स, ओडिया ऑनलाइन चैनल आपन को स्वागत। शुभ सकाळ। तो आज आम आपन को आपंकर दैनिक राशिफल कह जो राशिफल आम आपको कहवाक जाऊँ यह ग्रह मान साधारण गणना जहाँ को ज्योतिषशास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कहवाक जाऊँ। आज 19 अक्टोबर 2019 दिन शनिवार, कार्तिक मास कृष्णपक्ष तुला दुई दिन, आज तिथि नक्षत्र पंचमी दिवस 8:01 पर्यंत, मृगशिरा नक्षत्र संध्या 6:26 पर्यंत, वृषचंद्र प्रातः 6:09 पर्यंत, सूर्योदय 5:45 और सूर्यास्त 5:17। आज घातचंद्र नाही। आज वृष सिंह और कन्या ऋषि मान घात बार। आज शुभ बेला दिवस 7:18 ठार दिवस 9:36 पर्यंत, दिवस 11:54 ठार दिवस 2:58 पर्यंत, दिवस 3:45 ठार संध्या 5:17 पर्यंत, रात्र 12:46 ठार रात्र 2:26 पर्यंत। निषेध खाद्य आज बिल्व और दिवस 8:01 पर निम्बभक्षण निषेध। तो मेष ठार आरंभ कर मीन राशि व्यक्ति कौन कही थाए आज आपणकर राशि कौन कही थाए आज आपणकर ग्रह नक्षत्र और आज आपंक एपरी के उपाय करवा आवश्यक जहाँफल आज आपणकर दिन की अत्यंत शुभ सब्यस्त हो क्रम सब प्रथम आसतु जाणी मेष राशि विषय। आज दिन की आपण लगे सब दृष्टि भल प्रभु ध्यान में मन को शांति मिल वयोज्येष्ठ प्रति मन में प्रेम भाव र्यापार क्षेत्र या व्यक्ति को अचानक धनलाभ प्राप्त हो बंधु सहयोग प्राप्त करेंगे। पारिवारिक जीवन में खुशी रे गरीब को किसी साहय सहयोग करेंगे। मन में प्रसन्नता रत्येक कार्य को उत्साह सहित संपन्न करेंगे। व्यक्तिगत जीवन भल आर्थिक स्थिति मजबूत रद्यार्थी मानों पर दिन की अत्यंत शुभ रठपढ़ा प्रति मनोनिजोग करेंगे। बेकारी को भल रोजगार अवसर प्राप्त हो भाग्यर सहयोग आज आपण को प्रत्येक क्षेत्र में सफलता प्रदान कर कौन से पूर्व योजना फलवती हो स्वास्थ्य सचेतनतार आवश्यकता ना स्वास्थ्य भल ही रहा जीवनसाथी आपण खुशी रे पर मध्य खुशीर लहरी रार्मिक भावन वृद्धि हो मन पवित्रता रज दिन की कर्ममय रज आपण को कहीं आर्थिक सहयोग करव योजना अनुजाई समस्त कार्य सठिक रूप से संपादन करेंगे। बड़ भाई भौणी साहयोग पाए मन में लग रही किसी ओलटपलट चिंताधारा समाप्त होफिस तरफ बाहर को जवाक पड़पे व्यापार क्षेत्र में चलुवा बाधा दूर हो कौन से बड़ क्षतिर भरण पोषण हो पूर्व योजना मुताबक कार्य करें सफल रे प्रियतम सहित बुझाणा ठीक ठाक रोण से उच्च व्यक्तिशेष सहायतार उपकृत हे आज जहाँ भी इच्छा करेंगे तापरेंगे और भाग्यर सहयोग कारण जो भी कार्य करेंगे से सफलतार संभावना अधिक ही रेब आज दिन को आज शुभमय करने आज आप कूआ को रुटी खावाक दिंतु यह आप शुभ सब्यस्त हो कूआ जदि न मिलती तो कौन से भी पक्षी मानक आपपारे एवं आसत वृष राशि विषय जानवा आज दिन की आपंक लगे मिलामिशापूर्ण विदेशी कारोबार संबंधित भल खबर प्राप्त करेंगे। विद्यार्थी मानक आज अधिक परिश्रम करने को पड़े कर्म क्षेत्र में सहकर्मी मान असहयोग देखादेव अभिनय क्षेत्र में कार्य कर व्यक्ति लगे दिन की शुभ रवसायिक काम दूरजात्रा को जी आज अथथा खर्च में वृद्धि देखा मिल तो भाविचंत खर्च करूँ सामान्य आलस्य अनुभव करपारती अर्थाभाव आभास मिल मान सम्मान आंच आसपे से खराब मित्र और कुसंग आज संपूर्ण भाव में दूरे रुंतु ना तो समस्या बढ़िपे मन मुताबक कार्य करें किसी बाधा आसपे शारीरिक सचेतनतार आवश्यकता रही कारण किसी छोटमोट शारीरिक समस्या देखादेपे से आपणपाग अनुजाई खाद्यपेय पर सावधानता अवलंबन करूँ तेज दाम्पत्य जीवन भल रामी स्त्री मध्य मधुरता बजाय रितापुत्र संपर्क सुदृढ़ हो धैर्य हेतु पुरस्कार पाए विफलतार लाभप्राप्त करेंगे। धार्मिक जात्रा आपण को मानसिक शांति प्रदान कर आज निजप चिंता कर दिन टीए कौन अप्रिय परिस्थिति में पड़पारती से आज आपड़ प्रत्येक कार्य को धैर्य और बेकपूर्ण भाव में करार अच्छी कहीं आपण विरुद्धाचरण करें अजथा अर्थव्यय घटिपे क्या भी आर्थिक देनदेन कार्य आज आप सामिल हूँ ना आज व्यापार मानक कौन बड़धरण नवेश ठीक नुहे आप लस पड़पारती आज मनर अल्प भयभीत रहीपारती आज परिवहन और वाणिज्य नूतन पुंजनिवेश चिंताजनक कर्म क्षेत्र में किसी समस्या देखादेपे से आज आपड़ अजथा युक्तितर्क और बाद बद दूरे रुंतु तो आज दिन को आप शुभमय करने आज आप शिवलिंग पर क्षीर अर्पण करूँ और आज मन में कह भी अहित चिंता करूँ ना यह आपण शुभ सब्यस्त हो मिथुन राशि विषय जानवा
ଦିନଟି ଆପଣଙ୍କ ଲାଗି ଅନୁକୂଳ ଅଟେ। ଆଗକୁ ବଢ଼ିବାର ଦିନଟିଏ, ନିଜକୁ ପରିବର୍ତ୍ତନ କରିବାର ଦିନଟିଏ। ଆଜି ଆପଣ ଭବିଷ୍ୟତକୁ ନେଇ କୌଣସି ନିର୍ଣ୍ଣୟ ନେଇପାରନ୍ତି। ଆପଣଙ୍କର ପ୍ରତିଷ୍ଠା ବଢ଼ିବ ଓ ଉପହାର ମିଳିପାରେ। ସିନିୟର୍ସଙ୍କ ସହଯୋଗରେ ଆପଣଙ୍କର କୌଣସି ଆଶା ପୂରଣ ହେବ। ଭୂ ସମ୍ପତ୍ତି କିଣିବା ପାଇଁ ଦିନଟି ଭଲ। ବ୍ୟବସାୟୀମାନଙ୍କ ପାଇଁ ଆଗକୁ ବଢ଼ିବା ଲାଗି ନୂଆ ଦିଗ ପ୍ରାପ୍ତ ହେବ। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ସାମାଜିକ କାର୍ଯ୍ୟରେ ସହଭାଗିତା କରିବାର ସୁଯୋଗ ପ୍ରାପ୍ତ ହେବ। ଅଟକି ରହିଥିବା ଅର୍ଥ ମିଳିବା ହେତୁ ଆର୍ଥିକ ସ୍ଥିତି ସୁଧୁରିବ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ହେବ। ବିଦ୍ୟାର୍ଥୀମାନଙ୍କ ଲାଗି ଦିନଟି ଅନୁକୂଳ ହିଁ ରହିବ। ଧାର୍ମିକ ସ୍ୱଭାବରେ ବୃଦ୍ଧି ଘଟିବ। ଧାର୍ମିକ ଯାତ୍ରାରୁ ବି ଯୋଗ ବନୁଅଛି। ମନ ନିର୍ମଳ ଓ ପବିତ୍ର ସ୍ୱଭାବ ସମ୍ପନ୍ନ ରହିବ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ପ୍ରତ୍ୟେକ କାର୍ଯ୍ୟକୁ ଧୀର ସ୍ଥିର ଓ ଗମ୍ଭୀର ହୋଇ ସଠିକ ରୂପରେ ସମ୍ପାଦନ କରିପାରିବେ। ଅଧିକରୁ ଅଧିକ ଲୋକଙ୍କର ପ୍ରିୟଭାଜନ ହେବେ। କିଛି ନୂଆ ମିତ୍ର ହୋଇପାରନ୍ତି ଓ କୌଣସି ପୁରୁଣା ମିତ୍ରଙ୍କ ସହ ଭେଟ ଆପଣଙ୍କ ମନକୁ ଖୁସିରେ ଭରିଦେବ। ବନ୍ଧୁଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିପାରେ। ଆପଣଙ୍କର ଆଖପାଖରେ ସୁଖଦ ଓ ମଧୁର ବାତାବରଣ ରହିବ। ତେବେ ଆଜି ବାକ୍ ସଂଯମ କରନ୍ତୁ, କାହାକୁ କିଛି ବି ଅପଶବ୍ଦ କୁହନ୍ତୁ ନାହିଁ। ପରିବହନ ଓ ବାଣିଜ୍ୟରେ ନୂତନ ପୁଞ୍ଜିନିବେଶ ଆପଣଙ୍କ ପାଇଁ ଲାଭକାରୀ ରହିବ। ସାଂସାରିକ ଉତ୍ତମ ବୁଝାମଣା ରହିବ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ କରିବାରେ ସଫଳ ରହିବେ। ଆଜି ଯାହା ବି ଇଚ୍ଛା କରିବେ ତାହା କରିପାରିବେ ଓ ଭାଗ୍ୟର ସହଯୋଗ କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିକୁ ଚାଉଳର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆପଣଙ୍କ ପାଇଁ ଆଜିର ଦିନଟି ଏକ ଭିନ୍ନ ଅନୁଭବ ଓ ଏକ ଭିନ୍ନ ଅନୁଭୂତିର ଦିନ ରହିବ, ଯାହାକି ନିଜ ଜୀବନସାଥୀଙ୍କ ସହ ଥିବା ମତଭେଦ, ମତଦ୍ୱନ୍ଦ୍ୱ, ମତମତାନ୍ତର, କଳି, ଝଗଡ଼ା ଆଦି ସବୁ ଦୂରେଇଯିବ। ଅନ୍ୟ ପ୍ରତି ଭଲ ପାଇବାରେ ବୃଦ୍ଧି ହେବ। ଭାଙ୍ଗିଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିରେ ବୃଦ୍ଧି ଦେଖିବାକୁ ମିଳିବ। ଆଜି ବ୍ୟୟର ପରିମାଣ କମିବ। କିଛି ଶୁଭ ଖବର ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କ ବୃଦ୍ଧି ପାଇବ। ବ୍ୟକ୍ତିଗତ ଜୀବନରେ ଆନନ୍ଦ ଓ ଶାନ୍ତି ପ୍ରାପ୍ତ ହେବ। ଅନେକ ଦିନରୁ ଯଦି ମାନସିକ ଅଶାନ୍ତି କିଛି ଚାଲୁଥିଲା ତ ତାହାର ସମାଧାନର ରାସ୍ତାଟିଏ ଖୋଲିପାରେ। କର୍ମଜୀବନରେ ରାସ୍ତା ଉନ୍ମୁକ୍ତ ହେବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜିର ଦିନଟି ଆପଣଙ୍କ ଲାଗି ସ୍ୱପ୍ନ ଓ ଆଶା ସାର୍ଥକ ହେଲା ପରି ଦିନଟିଏ। ସୁଖ ଓ ସୌଭାଗ୍ୟର ବୃଦ୍ଧି ହେବ। ଚାକିରି ପେଶା ବ୍ୟକ୍ତିଙ୍କୁ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ସ୍ଥଗିତ ଥିବା କାର୍ଯ୍ୟ ଅତିଶୀଘ୍ର ପୂରା ହୋଇଯିବ। ସଙ୍ଗୀତ ଶୁଣିବାକୁ ମନରେ ଆଗ୍ରହ ବଢ଼ିବ। ଜୀବନସାଥୀଙ୍କର ବ୍ୟବହାର ପ୍ରେମଭରା ରହିବ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିପାରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଧାର୍ମିକ ଯାତ୍ରା କରିପାରନ୍ତି। ମନ ଈଶ୍ୱର ଅଭିମୁଖୀ ହେବ। ଆଜି ସଙ୍ଗୀତ ଶୁଣିବାକୁ ମନରେ ଆଗ୍ରହ ବଢ଼ିବ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ସାଂସାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ବଜାୟ ରହିବ। ପଡ଼ୋଶୀଙ୍କ ସହିତ ମଧୁରତା ବଢ଼ିବ। ବିଶେଷ କରି ଆଜି ମହିଳାମାନଙ୍କ ଲାଗି ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ। ମହିଳାମାନେ ହର୍ଷ ଉଲ୍ଲାସରେ ଆଜିର ଦିନଟି କଟାଇବେ। କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ଚାକିରି କ୍ଷେତ୍ରରେ ନିଷ୍ଠାପର ରହିବେ। ସ୍ୱଭାବ ଧାର୍ମିକ ପ୍ରବୃତ୍ତିର ରହିବ। ଉଦାର ଓ ସଚଳ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ଆବଶ୍ୟକ ଥିବା ବ୍ୟକ୍ତିକୁ ଗୋଟିଏ ସମୟର ଭୋଜନ ଅବଶ୍ୟ କରାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆପଣଙ୍କ ଲାଗି ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ନିଜ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତ କରିବେ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମେଳାପ ବଢ଼ିବ। ନିଜର ଲୋକମାନେ ଯଦି କେହି ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି ତ ଆପଣ ସେମାନଙ୍କ ସହ ନିକଟତର ହେବାକୁ ଚେଷ୍ଟା କରିବେ। ଆଜି ଆପଣ ନିଜକୁ ଉର୍ଜାଭର ଅନୁଭବ କରିବେ। ବ୍ୟବସାୟ ଅନ୍ୟ ସହରରେ କରିବା ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି କିମ୍ବା ବ୍ୟବସାୟକୁ ବଢ଼ାଇବା ଲାଗି କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ବଢ଼ିଆ ରହିବ। କୌଣସି ଅଟକି ରହିଥିବା କାର୍ଯ୍ୟ ଆଗେଇବ। ବ୍ୟକ୍ତିଗତ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଖୁସି ହେବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦପ୍ରଦ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। କିଛି ଦାୟିତ୍ୱ ଓ ଅଧିକାର ବଢ଼ିବ। ମାନସମ୍ମାନରେ ବୃଦ୍ଧି ହେବ। ମନ ପବିତ୍ର ରହିବ। ଧାର୍ମିକ ସ୍ୱଭାବ ରହିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ମନରେ ଆନନ୍ଦ ଅନୁଭବ କରିବେ। ଋଣରୁ ମୁକ୍ତି ପାଇଁ କୌଣସି ଯୋଜନା ପ୍ରାପ୍ତ କରିବେ। ଆର୍ଥିକ ଅଭାବ ଅସୁବିଧା ଦୂର ହେବ। ଆର୍ଥିକ ପକ୍ଷ ଆପଣଙ୍କର ମଜବୁତ ରହିବ। ସାମ୍ବାଦିକତାରେ ପ୍ରଶଂସିତ ହେବେ। ଅନୁସନ୍ଧାନ, କୃଷି, ବାଣିଜ୍ୟ ଓ ରାଜନୀତିରେ ଚେଷ୍ଟା ସଫଳ ହେବ। କୌଣସି ଶୁଭ ଖବର ପ୍ରାପ୍ତ ହେବ। ମହିଳାମାନେ ଯାହା ଇଚ୍ଛା କରିଛନ୍ତି ତାହା ପାଇବେ। ଛାତ୍ରଛାତ୍ରୀ ପଠନ ପ୍ରିୟ ରହିବେ ଓ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ସବୁଦୃଷ୍ଟିରୁ ଭଲ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ସ୍ଥିର ଜଳରେ ଅଟାର ଛୋଟିଆ ଛୋଟିଆ ଦାନ କରି ପକାଇ ଦେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ।
ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କ ଲାଗି ସମୟ ଖୁବ୍ ଭଲ। ଭାବିଥିବା ଯୋଜନା ସୁରୁଖୁରୁରେ ସମ୍ପନ୍ନ ହେବ। ବହୁତ ନୂଆ ନୂଆ ଅନୁଭବ କରିପାରନ୍ତି। ଚାକିରିରେ କର୍ତ୍ତୃତ୍ୱ ବଢ଼ିବ। ଧନପ୍ରାପ୍ତିର ସୁନ୍ଦର ଯୋଗ ରହୁଅଛି। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ବ୍ୟବସାୟ ଓ ଚାକିରିରେ ଉଚ୍ଚ ଧରଣର ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ପଦପ୍ରତିଷ୍ଠା ବଢ଼ିପାରେ। କଳାକାରଙ୍କ ଲାଗି ଦିନଟି ଅନୁକୂଳ ରହିବ। ଆପଣଙ୍କ ପ୍ରତିଭାରୁ ଲୋକଙ୍କୁ ପ୍ରେରଣା ମିଳିବ। ଗୃହରେ ଶାନ୍ତି ଓ ସୁଖଦ ବାତାବରଣ ରହିବ। ଆଜି ଆପଣଙ୍କ ଲାଗି ଏକ ଭିନ୍ନ ଅନୁଭୂତି ଓ ଆନନ୍ଦର ଦିନ ରହିବ। ଆଜିର ଦିନରେ ଆପଣ କାହା ସହିତ ନିଜର ସମ୍ପର୍କକୁ ମଜବୁତ କରିପାରନ୍ତି। ପାରିବାରିକ ଜୀବନରେ କିଛି ଆଶା କିଛି ସ୍ୱପ୍ନ ଚରିତାର୍ଥ ହୋଇପାରେ। ମାନସମ୍ମାନରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ମଧୁରତା ଭରା ରହିବ। ଯାହା ବି ଇଚ୍ଛା କରିବେ ତାହା କରିପାରିବେ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ର ଉଚ୍ଚ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ସମସ୍ତଙ୍କ ମନକୁ କିଣିନେବା ଭଳି କଥା କହିବେ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ବଜାୟ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଲୋକପ୍ରିୟତା ବୃଦ୍ଧି ହେବ। ସଙ୍ଗୀତ ଓ କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କୌଣସି ଏକ ପରୀକ୍ଷାରେ ଆଜି ଆପଣ ସଫଳ ରହିବେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଅନୁକୂଳ ଓ ଶୁଭ ସାବ୍ୟସ୍ତ ହେବ। ଦୂରଯାତ୍ରାର ଯୋଗ ବନୁଅଛି। ମନ ନିର୍ମଳ ଓ ଧାର୍ମିକ ସ୍ୱଭାବରେ ରହିବ। ସଭା ସମିତିରେ ସଫଳତା ଲାଭ କରିବେ। ଆୟ ଯେତିକି ଖର୍ଚ୍ଚ ବି ସେତିକି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିବାହିତଙ୍କ ଲାଗି ଦିନଟି ଭଲ। ପୁରୁଣା ମିତ୍ରଙ୍କ ସହ ଭେଟ ଓ ନୂତନ ମିତ୍ର ହୋଇପାରନ୍ତି। ବ୍ୟବସାୟରେ ପ୍ରତିଯୋଗିତାମୂଳକ ମନୋଭାବ ଦୂର ହେବ। ତେବେ କୌଣସି କାମରେ ଅଧିକ ପରିଶ୍ରମ ଓ ସମୟ ଲାଗିପାରେ, କିନ୍ତୁ ମନୋବଳ ଦୃଢ଼ କାରଣରୁ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ରୂପରେ ପୂରଣ କରି ଖୁସି ହେବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋମାତାଙ୍କୁ ପେଟ ପୁରା ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଜିର ଦିନରେ କୌଣସି ବି ନିଶାଦ୍ରବ୍ୟ ସେବନ କରିବା ଆପଣଙ୍କ ପାଇଁ ଅତି କ୍ଷତିକାରୀ ସାବ୍ୟସ୍ତ ହେବ। ତେବେ ସାମାଜିକ କ୍ଷେତ୍ରରେ ଯଶ ବଢ଼ିବ। ପୁତ୍ରକନ୍ୟାଙ୍କ ଲାଗି କିଛି ସମସ୍ୟା ଆସିପାରେ। ସେମାନଙ୍କର ଆଚରଣରେ ପରିବର୍ତ୍ତନ ଆସିପାରେ। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ତେବେ କୌଣସି ଖବର ପାଇଁ ମନ ବିଚଳିତ ହୋଇପାରେ। ଅର୍ଥ ଦେଣନେଣ ବେପାରରେ ସାବଧାନ ରୁହନ୍ତୁ। ଭାଗିଦାରୀ କାର୍ଯ୍ୟରେ ଆଜି ଆପଣ ଅର୍ଥନିବେଶ କରନ୍ତୁ ନାହିଁ। ଅଳ୍ପ ଭାବପ୍ରବଣ ରହିବେ, ସେଥିପାଇଁ ମଧ୍ୟ ଅଧିକ ସତର୍କ ରହିବାର ଅଛି। ଅନ୍ୟମାନଙ୍କର କଥାକୁ ଶୁଣନ୍ତୁ, କିନ୍ତୁ ନିଜର ବୁଦ୍ଧି ବିବେକରେ କାମ କରନ୍ତୁ। ଆଜି ଆପଣ ବ୍ୟବସାୟିକ କାର୍ଯ୍ୟରେ ଭାବିଚିନ୍ତି ନିବେଶ କରନ୍ତୁ, ନାହିଁ ତ ଆଜି କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ତେବେ ଦାମ୍ପତ୍ୟ ଜୀବନ ଭଲ ରହିବ। ଯଦି କାହାଠାରୁ ଅର୍ଥ ପାଇବାର ଇଚ୍ଛା ରଖିଥିଲେ ତ ସେଠାରୁ ଅବଶ୍ୟ ଅର୍ଥପ୍ରାପ୍ତି ହୋଇପାରେ। ପଡ଼ିରହିଥିବା ଅର୍ଥ ପ୍ରାପ୍ତି ହେବ। ଅଟକି ରହିଥିବା ଧନ ଫେରିଆସିବା ପରି ଯୋଗ ବନୁଅଛି। ଭବିଷ୍ୟତ ଲାଗି କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି, କିନ୍ତୁ ନିବେଶ ଆଜି ଆପଣ କରନ୍ତୁ ନାହିଁ। ଆଜିର ଦିନଟି ଆପଣଙ୍କ ଲାଗି ଏକ ଭିନ୍ନ ଅନୁଭବର ଦିନଟିଏ। ସବୁକିଛି ମିଳାମିଶା ପରି ରହିବ। ନିଜର ଅହମିତା ଯୋଗୁଁ ଅପଦସ୍ଥ ହୋଇପାରନ୍ତି। ପୂର୍ବ ଯୋଜନାକୁ ଫଳବତୀ କରିବାରେ କିଛି ବାଧା ଆସିପାରେ। ତେବେ ଆଜି ଆପଣଙ୍କର ସ୍ୱଭାବ ଧାର୍ମିକ ରହିବ, ଯେଉଁ କାରଣରୁ ପ୍ରତ୍ୟେକ ପରିସ୍ଥିତିରେ ଆପଣ ଶାନ୍ତ ଓ ସ୍ଥିର ରହିବେ। ଈଶ୍ୱର ଦର୍ଶନ କରି ଖୁସି ହେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗଛର ମୂଳରେ କିଛି ଗୁଡ଼ ଓ ଅଳ୍ପ ଗହମ ଥୋଇଦେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଚାରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ନିଶ୍ଚିନ୍ତ ରୂପେ ସବୁ ଦୃଷ୍ଟିରୁ ଭଲ ହିଁ ରହିବାର ଅଛି। ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ସହ ତାଳମେଳ ବହୁତ ବଢ଼ିଆ ରହିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଶୁଭଖବର ପ୍ରାପ୍ତ ହେବ। ଆଜି ଆପଣଙ୍କର ସବୁ କାର୍ଯ୍ୟ ସହଜରେ ପୂରଣ ହେବ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ଯଶ ଓ ଖ୍ୟାତିରେ ବୃଦ୍ଧି ଘଟିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଧନଲାଭର ନୂଆ ରାସ୍ତା ଖୋଲିବ। ପରିବାରର ସଦସ୍ୟଙ୍କଠାରୁ କୌଣସି ନୂଆ ଉପହାର ପ୍ରାପ୍ତ ହେବ। ବିଦ୍ୟାର୍ଥୀ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ଧର୍ମକର୍ମ ପ୍ରତି ମନ ବଳିବ। ସାତ୍ତ୍ୱିକ ସ୍ୱଭାବରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଘରୋଇ ଜୀବନରେ ପ୍ରେମପୂର୍ଣ୍ଣ ବାତାବରଣ ରହିବ। ପଡ଼ୋଶୀମାନଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ଗୃହ ନିପୁଣ ହେବେ। ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ମିଠା କଥା କହି ସମସ୍ତଙ୍କର ପ୍ରିୟଭାଜନ ହେବେ। ବେକାରୀମାନଙ୍କ ପାଇଁ କୌଣସି ଭଲ ଚାକିରିଟିଏ ମିଳିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ। ଟିଚର୍ସ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟାପାର କ୍ଷେତ୍ରରେ କୌଣସି ଅର୍ଡ଼ର ମିଳିପାରେ। ବ୍ୟାପାରକୁ ବଢ଼ାଇବାର ଯୋଜନା କରିପାରନ୍ତି। ଆଜି ଆପଣ ଭଲ କାମ କରି ଖୁସି ହେବେ। ନିଜ ପାଇଁ ଚିନ୍ତା କରିପାରନ୍ତି। ହଠାତ୍ କୌଣସି ନିଷ୍ପତ୍ତି ବଦଳାଇ ପାରନ୍ତି। ନିଜକୁ ସଜାଡ଼ିବାକୁ ଚେଷ୍ଟା କରିବେ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ ଓ ଏହା ଆପଣଙ୍କ ଲାଗି ଶୁଭ ରହିବ। ନିଜକୁ ପରିବର୍ତ୍ତନ ରୂପରେ ଦେଖିବାକୁ ଚେଷ୍ଟା କରିବେ। ଲୋକମାନେ କିପରି ଆପଣଙ୍କୁ ଅଧିକ ଭଲ ପାଆନ୍ତୁ ସେପରି କିଛି କାର୍ଯ୍ୟ ଆଜି ଆପଣ କରିପାରନ୍ତି। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଦୁଃଖୀ ଓ ଅସହାୟ ବ୍ୟକ୍ତିଙ୍କୁ ଔଷଧ ପ୍ରଦାନ କରନ୍ତୁ।
ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ବ୍ୟକ୍ତିତ୍ୱର ବିକାଶ ହେବ। ଚାକିରି ସମ୍ବନ୍ଧିତ ମନୋକାମନା ପୂରଣ ହେବ। ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଯଥେଷ୍ଟ ଲାଭପ୍ରାପ୍ତ କରିବେ। ଦାମ୍ପତ୍ୟ ସମ୍ବନ୍ଧ ମଧୁର ହେବ। ଚାକିରି ବୃତ୍ତିରେ ଉନ୍ନତି ହେବ। ଆପଣଙ୍କର ଧନ ସମ୍ବନ୍ଧୀୟ ମାମଲାର ସମାଧାନ ହେବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ଛାତ୍ରଙ୍କ କ୍ୟାରିୟରରେ ନୂଆ ମୋଡ଼ ଆସିପାରେ ଏବଂ ଏହା ଏମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ବହୁତ ବଢ଼ିଆ ରହିବ। କୌଣସି ଏକ ନୂଆ କାର୍ଯ୍ୟର ଆରମ୍ଭ ହେବ। କୌଣସି ଦୀର୍ଘଦିନର ଇଚ୍ଛା ଚରିତାର୍ଥ ହେବ। ବ୍ୟାପାରୀମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ସୁଖାଦ୍ୟ ଭୋଜନର ଅବସର ପ୍ରାପ୍ତ କରିବେ। କୌଣସି ଗୋଟିଏ କାର୍ଯ୍ୟ ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ଥିଲା ସେଥିରୁ ନିସ୍ତାର ପାଇବେ। ବନ୍ଧୁମାନଙ୍କର ଗହଣରେ ସମୟ କାଟିବେ। ଘରେ କମ୍ ଓ ବାହାରେ ଅଧିକ ସମୟ କଟିପାରେ। ଧାର୍ମିକ ଯାତ୍ରାମାନଙ୍କର ଯୋଗବନ ଅଛି। କୌଣସି ଏକ କାର୍ଯ୍ୟ ଯାହା ବହୁତ ଦିନରୁ ଅଟକି ରହିଥିଲା ତାହା ପୁନଃ ଆରମ୍ଭ ହେବ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଭାଗ୍ୟର ସହଯୋଗ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ମଧୁରତା ଭରା ରହିବ। ପରିବାର ମଧ୍ୟରେ ମତମତାନ୍ତର ଦୂର ହେବ ଓ ସ୍ନେହରେ ବୃଦ୍ଧି ହେବ। ଆଜି ଆପଣଙ୍କର ଭେଟ କୌଣସି ନୂଆ ଲୋକଙ୍କ ସହିତ ହେବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ପରାଜିତ କରିବା ପାଇଁ ପ୍ରୟାସ କରିବେ କିନ୍ତୁ ସେଥିରେ ଅସଫଳ ରହିବେ। ଶତ୍ରୁମାନେ ଆଜି ମିତ୍ରଙ୍କ ପରି ବ୍ୟବହାର କରିବେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ସାଧାରଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଙ୍କୁ ଉତ୍ତମ ସଫଳତା ମିଳିବ। କୌଣସି ଏକ କାମକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଆବଶ୍ୟକତା ଥିବା ପିଲାମାନଙ୍କୁ ପୁସ୍ତକର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜିର ଦିନଟି ବିଶେଷ କରି ଅର୍ଥପ୍ରାପ୍ତିର ଦିନଟି ରହିବ। ମାନସିକ ଶାନ୍ତିର ଦିନ ରହିବ। ବୁଲାବୁଲି କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆଜି ଆପଣ ବିତାଇ ପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଆଜି ଭଲ ହିଁ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ଓ ଶୁଭ ରହିବ। ଧାର୍ମିକ ବାତାବରଣ ଭିତରେ ମନୋନିବେଶ କରିବେ। ନିଜ ପାଇଁ କମ୍ ଓ ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା କରିବେ। ଆଜି କାହାର ସ୍ୱାସ୍ଥ୍ୟର ଉନ୍ନତି ଦେଖି ଆପଣ ଖୁସି ଅନୁଭବ କରିବେ। ସୁଖାଦ୍ୟ ଭୋଜନ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ସହଜ ଓ ସରଳତାର ସହିତ ସମ୍ପନ୍ନ ହେବ। ପାରିବାରିକ ଜୀବନ ଭଲ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ପରିଲକ୍ଷିତ ହେବ। ଭାଇମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ପରିବାରର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଯେଉଁ ବି କାର୍ଯ୍ୟ ହାତକୁ ନେବେ ତାକୁ ଶେଷ ଅବଶ୍ୟ କରିପାରିବେ। ଆଜି ଆପଣ ଭାଗ୍ୟର ଧନୀ ଜଣାଯିବେ। କର୍ମ କମ୍ ଓ ଫଳ ଅଧିକ ପରି ପରିଣାମ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ପରିବହନ ଓ ବାଣିଜ୍ୟ ଲାଭପ୍ରଦ ହେବ। ସାଂସାରିକ ଚଳଚଞ୍ଚଳ ରହିବେ। ମହିଳାମାନେ ଗୃହ ନିପୁଣ ରହିବେ। ମାତାପିତା ଆପଣଙ୍କର ପ୍ରତିଟି ପଦକ୍ଷେପରେ ସାଥିରେ ଛିଡ଼ା ହେବେ। ଆଶାଠାରୁ ଅଧିକ ଲାଭ ପାଇବେ। ଅଫିସରେ ଆପଣଙ୍କର ସ୍ଥିତି ମଜବୁତ ହେବ। କବି ଓ ଲେଖକଙ୍କ ଲାଗି ଦିନଟି ଭଲ। ଅର୍ଥପ୍ରାପ୍ତିର ଯୋଗ ବନୁଅଛି। ଅଚାନକ ଧନଲାଭ ମଧ୍ୟ ହୋଇପାରେ। ନୂଆ କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ବନ୍ଧୁଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଓକିଲମାନଙ୍କ ପାଇଁ ଆଜିର ଦିନଟି ଲାଭଦାୟକ ରହିବ। ସମସ୍ୟାମାନଙ୍କର ସମାଧାନ ସହଜରେ ହେବ। ସମାଜରେ ପ୍ରତିଷ୍ଠା ବଢ଼ିବ। ଆଗକୁ ବଢ଼ିବା ଲାଗି ନୂଆ ଅବସର ନଜରକୁ ଆସିବ। ପଇସା ସମ୍ବନ୍ଧିତ କୌଣସି ବଡ଼ ମାମଲା ସମାଧାନ ହୋଇଯିବ। ଭାଗିଦାରୀ କାର୍ଯ୍ୟରେ ଭଲ ପରିଣାମ ପ୍ରାପ୍ତ ହେବ। ସନ୍ତାନଙ୍କ ଦାୟିତ୍ୱ ପୂରା କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପକ୍ଷୀମାନଙ୍କୁ 7 ପ୍ରକାର ଦାନା ମିଶାଇ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଦେହ ସାମାନ୍ୟ ଅସୁସ୍ଥ ରହିବ। ଚିଡ଼ଚିଡ଼ା ସ୍ୱଭାବ ପ୍ରକାଶ ପାଇବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଶତ୍ରୁ ଦ୍ୱାରା ଅପଦସ୍ତ ହୋଇପାରନ୍ତି। ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ନିଜକୁ ଅସହାୟ ମନେ କରିବେ। କୌଣସି ଗୋଟିଏ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ବନ୍ଧୁବର୍ଗରେ ଅପଦସ୍ତ ହୋଇପାରନ୍ତି। ଆକସ୍ମିକ ହାନି ଘଟିପାରେ। ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଦେଖାଦେଇପାରେ। ଅନ୍ୟର ନିୟନ୍ତ୍ରଣରେ ରହିବେ। ଇଚ୍ଛା ନଥାଏ କୌଣସି କାର୍ଯ୍ୟ ବାଧ୍ୟବାଧକତାରେ କରିବାକୁ ପଡ଼ିପାରେ। ପରିବାର ପାଇଁ ମଧ୍ୟ ଅଳ୍ପ ଚିନ୍ତିତ ରହିପାରନ୍ତି। ପିଲାମାନେ ଜିଦ୍ଦି ସ୍ୱଭାବର ହେବେ। ଚିଡ଼ିଚିଡ଼ା ସ୍ୱଭାବର ହେବେ। ଆର୍ଥିକ ଅବସ୍ଥା ଦୁର୍ବଳ ରହିବ। ମନର ଅବସ୍ଥା ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନାରେ ବିଳମ୍ବ ହେବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ଅସଫଳ ରହିବେ। ଆଜି ଆପଣ କୌଣସି ବଡ଼ ଧରଣର ନିଷ୍ପତ୍ତି କିମ୍ବା ନିବେଶ କରନ୍ତୁ ନାହିଁ। କ୍ଷତିରେ ପଡ଼ିପାରନ୍ତି। ବ୍ୟାପାରୀମାନଙ୍କ ଲାଗି ଦିନଟି ସାଧାରଣ ରହିବ। ପୂର୍ବ ତୁଳନାରେ ଆୟ କମ୍ ରହିବ। ପଡ଼ୋଶୀମାନଙ୍କ ସହିତ କଥା କହିବା ସମୟରେ ସଠିକ୍ ଶବ୍ଦର ଚୟନ କରନ୍ତୁ। କାହିଁକିନା ଆଜି ଆପଣ ଭଲ କଥା କହୁଥିଲେ ମଧ୍ୟ କେହି ତାହାର ଖରାପ ଅର୍ଥ କରିପାରନ୍ତି ଓ ଅର୍ଥକୁ ଅନର୍ଥ କରିପାରନ୍ତି। ସହକର୍ମୀଙ୍କ ବିରୋଧ ବଢ଼ିବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ଲାଗି ଶିକ୍ଷକଙ୍କ ପରାମର୍ଶ ଲୋଡ଼ିପାରନ୍ତି। ଦାମ୍ପତ୍ୟ ଜୀବନ ସାମାନ୍ୟ ସମସ୍ୟା ମଧ୍ୟରେ ଗତି କରିବ। ସେଥିପାଇଁ ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଓ ଆଜି ଦୃଢ଼ ମନୋବଳର ଆବଶ୍ୟକତା ପଡ଼ିବ।
অযথার সম্মানহানি ঘটিপারে সেপা আজ আপনার কুসঙ্গ ও খারাপ মিত্রমানঙ্কটার সম্পূর্ণ রূপে দূরে রুহন্তু। তো আজির দিনটিকে আপনার শুভময় করা আজ আপনার ভগবান বিষ্ণুঙ্কর দর্শন করন্তু ও বিষ্ণু সহস্র নামর পাঠ করন্তু। এহা আপনার পাই শুভ সাব্যস্ত হব। এবে আসুন মীনরাশি বিষয়ে জাঁবা। সম্পূর্ণ দিনটি আজ আপনার পাই আনন্দদায়ক রহব। নিজপাই যেত আনন্দ ন রহবে আপনার সন্তান তরফর অধিক আনন্দ প্রাপ্ত করবে। দূরে রুথিবা আপনার ভাই ভৌণী কিংবা আপনার পরিবারের কোণী ব্যক্তিঙ্কর কোণী শুভখবর পাই আপনার আনন্দিত রহবে। কর্মক্ষেত্রের অন্য মানুষের সাহায্য সহযোগ প্রাপ্ত করবে। পূর্ব যোজনা সফল হব। আশা করুক দিগর অর্থপ্রাপ্তি হব। কর্মক্ষেত্রের প্রতিটি কার্যক সঠিক রূপে সম্পন্ন করে প্রসন্নতা লাভ করবে। অতিরিক্ত ঊর্জার অনুভব করবে। অটক রয়েছে কার্য পুঁ আরম্ভ হব। পারিবারিক জীবন সুখ সন্তোষে কটিব। কোণী সম্মানীয় ব্যক্তিবিশেষঙ্ সহায়তা প্রাপ্ত করবে। আজ আপনার দৃষ্টিকোণ প্রগতিশীল রহব। কারবারের বিস্তার লাগে কোণী নয় যোজনা প্রস্তুত করবে। অফিসের আপনার কার্যক প্রশংসা মিলব। সম্পূর্ণ দিনটি মনের প্রসন্নতা রহব। পারিবারিক বন্ধুঙ্ সহ সাক্ষাৎ আলোচনা হব। কোণী বড় কোম্পানিরে চাকরি লাগে প্রস্তাব মিলব। খেলাড়ি মানে ভালো প্রদর্শন করবে। নিজঠার দূর হয়ে বন্ধুঙ্কু মনাইবার আজ আপনার সফল রহবে। আর্থিক দৃষ্টি আজির দিনটি উত্তম রহব। পারিবারিক জীবন সুখময় রহব। পরিবার মধ্যে স্নেহরে বৃদ্ধি হব। বিদ্যার্থী মানে পাঠপড়ার মনোনিযোগ করবে। তবে আজ আপনার স্বাস্থ্য পাই অল্প সাবধান রহবার অছি। ফাস্টফুড ও জঙ্ক ফুড পরি খাদ্য কিংবা এপরি খাদ্য যাকে আপনার লাগে খারাপ হয়ে থাকে তো আজ সে দূর হি রাখা পড়ব। কারণ আজ আপনার স্বাস্থ্য কিছু খারাপ রয়েপরে। সেপা খাদ্যকু নিয়ে সতর্কতা অবলম্বন করতু। বাকি প্রত্যেক ক্ষেত্র ভালো হি রহব। তবে আজির দিনটি আপনার শুভময় করা আজ আপনার কলা রঙের বস্ত্র পিঁধতু না এবং কোণী আবশ্যকতা থাকা ব্যক্তিকে গোটিয়ে সময়ের ভোজন করতু। এহা আপনার শুভ সাব্যস্ত হব। তবে ভিডিওটি আপনার কিপর লাগলা যদি ভাল লাগি থাকে লাইকটি করতু কমেন্ট করতু। এই ভিডিওটি আপনার ফ্রেন্ডস সাথে শেয়ার করতু এবং আমার চ্যানেলকে যে সবসক্রাইব করতে সবসক্রাইব করে নিউ। ধন্যবাদ।